नुआखाई एक्सप्रेस संगे मुई अंडादा खबर मूल कर्मा मुखिया खबर राइज ने कोरोना मृत्यु ने नुआ रेकर्ड गुटे दिने गला 37 जन कर जीवन आज 8735 पॉजिटिव सुंदरगढ़ नु 244 बरगढ़ नु 193 आक्रांत कलाहांडी और संबलपुर नु 177 कोरोना संक्रमण ने ब्रेक केबे स्वास्थ्य विशेषज्ञ कहले गाँव में बुझा तार पाठुआ नियम नहीं मानवा लगी बढ़ुचे संक्रमण आक्रांत व्यक्ति टीका नेबा उतारु 10 बरस तक नहीं हुए संक्रमित काम नहीं दबार जातीय उद्यान मिशन प्याज लगी नाइन शीतल भंडार मजबूरन साग मास दाम ने बिकुचे चासी शीतल भंडार टे लगी सरकार को कलाहांडी चासी कर गुहारी थिला बाला के हाँ आ ना थिला बाला के नाई बार बार गुहारी परे भी ना जागा मिलुचे ना आवास झाइट मैट घरे बीतुचे धरमगढ़ श्यामखन नागर परिवार रो जीवन सियाड़े जे जागा संगे जल्दी घर मिलवार कथा देले विधायक चाषी पिछानी छाड़बार दुख खुलवार नहीं मंडी कि मिलवार नहीं टोकन बिक्री ही नहीं पार्बार लगी खोलाने गदा गदा हीचे बस्ता बस्ता धान चिंता ने बलांगीर पुईतला चाषी आर गाँ मुहाँ हेलानो कोरोना ग्रामांचल ने सचेतनता लगी किसी नुआ करबार चेष्टा घर घर बुलिकिना गायले गीत चर्चा ने सुवर्णपुर जिला सिंहभाली गाँव अंगनवाड़ी दीदी आमा पूरा खबर के राइज ने चिंता बढ़ाऊे कोरोना दिनकिया संक्रमण खसी बेल के मृतक संख्या उपरे ब्रेक नहीं लगवार गला 24 घंटा ने 837 जन जीवन नीचे महामारी अनुगुल जिलानु सबकनु एतका 5 जन मरीथिबार बेलके कटक आर कलाहांडी ने 4 जन लेखे मरीछन सेंता झारसुगुड़ा खोर्धा नवरंगपुर सुंदरगढ़ जिलानु 3 जन लेखे केन्द्रापड़ा नुआपड़ा रायगढ़ सोनपुर जिलानु 2 जन बलांगीर गजपति गंजाम आर कोरापुटनु गुटे लेखे मरीछन सियाड़े गला 24 घंटा ने चिन्हट हीछन 8735 नुआ पॉजिटिव क्वारंटीनु 4892 आर लोकाल कंटाक्ट केस रहीछे 3843 सबु जिला ने नुआ आक्रांत कर संख्या 400 भितरे रही छे 7टा जिला बलांगीर देवगढ़ गजपति कंधमाल मालकानगिरी नुआपड़ा आर रायगढ़ ने दिनकिया संक्रमण संख्या 100 भितरे अछे मृत्यु जोटा देख छटा 2 पूर्व केस रो लोड कारण मृत्युटा यूजुअली केस डिटेक्शन न 13.8 डेज आवरेज रे हुए तन 14 डेज पर हुए तेना आम जोटा देखे केसेस 11,000 to 12,000 रेंज रे थिला तेणु आम अनदर 2 विक्स पर जितने देखिए नंबर ऑफ केसेस निश्चय डेथ भी कमी गोटे गोटे कि देखिए सुपर स्प्रेडर इवेंट गाँव मानक कारण बर्तन गाँव मानक देखिए प्रोपोर्शनेटली सहरांचल अपेक्षा गाँव मानक बेसी नंबर ऑफ केसेस आसे सुपर स्प्रेडर इवेंट मैंने जो बाहर गुड़ाक किसी गोटे आर्टिकल देखते गोटे गोटे बाहर 40-50 जन एकाठी पॉजिट बाहरी जाकूल मैंने लोक भी 300-400 हो जाते बाहर गुड़ाक कहीं से मास्क हरिका पिंधु ना सेटा को जदि आम कौन छपर बंद करी विलेज लेवल जो सरपंच को जमी पावर दिखाई सरपंच को जमी कलेक्टर पावर दिखाई से सरपंच मैंने इनश्योर करदेवे बाहर कोविड एप्रोप्रिएट जो गाइडलाइन गवर्नमेंट इश्यू करती फलो हम तेज़े सुपर स्प्रेडर इवेंट गुटा आम ये करें जो ग्रामांचल बेस अच्छे सहरांचल एत ना वैक्सीनेशन तो गोटे हूँ आम मन रखा ये रोग आम बंची रहा पड़ो तेना वैक्सीनेशन कम कर सीवियर डिजीज और डेथ को कमई दे 100% प्रोटेक्शन दौनी आमर देखाई आमर जो आस्ट्राजेनेका वैक्सीन यूके स्टडी रे देखा है आमर जो डेल्टा वेरिएंट जो आम इंडियन वेरिएंट जो आगुरु कहते ता अगेंस्ट डेथ अगेंस्ट 80% प्रोटेक्शन दूची गोटे सिंगल शॉट लॉकडाउन समय ने फाइन काटवा बहाना थी मनीष पुनिया भूलीगला बरगढ़ पुलिस जने असुस्थ महिला को रास्ता कने घंटा घंटा धरिकिना ठिया करके फाइन काटले बरगढ़ बांधु टिकरा अंचल स्मृति रेखा दास माँ सुस्मिता दास को भल नहीं लगवानु मेडिकल चेकअप लगी नेउथिले जज हाईस्कल पड़िया सामना ने बिना कारण थी बुलुच कहीकिना स्मृति रेखा बाइक चाबी नहीं जाइला पुलिस स्मृति रेखा माँ को मेडिकल चेकअप आर ग्रोसरी सामान किनवार कथा कहवा संगे प्रेस्क्रिप्शन भी देखते किंतु पुलिस फाइन दबा लगी बाध्य करिथिला इटा केते दूर जस्टिफाई आए गुटे पेशेंट के गुटे घंटा वेट करा बाटा चालान काटवा लगी जते बेले फिर
8 to 11 ଆଲାଉ କରାହେଇଛି। ସେଇ ଟାଇମିଂ ଭିତରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିନା ଗଭର୍ଣ୍ଣମେଣ୍ଟର ସବୁ ରୁଲ୍ ମାନିକିନା ମାସ୍କ ପିନ୍ଧିକିନା ବାହାରକେ ଯାଉଛୁ, ଫିର୍ ବି ଆପଣମାନେ ଆମକୁ ଚାଲାଣ କାଟିବାର ଲାଗି ଅଟକାବେ। ଆପଣମାନେ କହିବେ କି ଗାଡ଼ି ଧରିକିରି କାଁ କରି ଆସୁଛନ୍ ବାହାରକେ ବୋଲିକିରି ଚାଲାଣ କାଟମୁ ବୋଲିବେ। ଏଇଟା କେତେ ଦୂର ଜଷ୍ଟିଫାଏ ଆଏ, ଆଉ ଏଇଟା କାଁ ହେଲା ଯେ ହେବାର କଥା। ଟୋଟାଲ ରେସ୍ପେକ୍ଟ ସବୁ ପୋଲିସ ଅଫିସରମାନଙ୍କର ଲାଗି, ଟୋଟାଲ ରେସ୍ପେକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲାଗି, ଆମର ଲାଗି ବହୁତ ୱେଲଫେୟାର ଲାଗି, ଆମର ସେଫ୍ଟି ଲାଗି ବହୁତ ସାରା ପ୍ରିକସନ୍ସ ନିଆହେଉଛେ, ବହୁତ ସାରା ଷ୍ଟେପ୍ ନିଆହେଉଛେ। ବାକି ଇସବୁ ଜିନିଷ୍ମାନେ ଗୋଟେ ନର୍ମାଲ ସିଟିଜେନ୍ ଲାଗି ଟର୍ଚର୍ ଆଏ, ଆଉ ଏଇଟା ସହିବାରଟା ବହୁତ ଡିଫିକଲ୍ଟ ଆଏ। ପ୍ଲିଜ୍ ପ୍ଲିଜ୍ ଧ୍ୟାନ ରଖୁନ୍, ଯେନ୍ତାକି କାହାରି ସାଙ୍ଗେ ଏନ୍ତା କେବେ ନାଇଁ ହେବା, ଇ ଟର୍ଚର୍ ନାଇଁ ହେବା କି ଗୋଟେ 55 ଇୟର୍ର ଗୋଟେ 45 to 55 ଇୟର୍ ଭିତରେ ଗୋଟେ ଲେଡ଼ି ସାଙ୍ଗେ, ତାହାକି ଯାହାର ପେନ୍ ହେଉଛେ, ଯାହାର ଗୋଡ଼େ ସେ ଠିଆ ହେଇ ନାଇପାର୍ବା, ତାହାକି ଗୋଟେ ଘଣ୍ଟା ଠିଆ କରାହେବା ଜବରଦସ୍ତି। ବାହାର ରାଇଜ୍କେ ଦାଦନ ଖଟି ଯିବାନୁ ଭଲ ନିଜର ଚାଷ ଜମିନେ ଚାଷ କର୍ମା ଆର୍ ଭଲ ଦୁଇ ପଇସା କମାମା, ଏନ୍ତା କିଛି ଭାବିକିନା ପିଆଜ ଚାଷ ଆରମ୍ଭ କରିଥିଲେ କଳାହାଣ୍ଡି ଜିଲ୍ଲାର ପିଆଜ ଚାଷୀ। କିନ୍ତୁ ଭାବିଥିବା ବାଗିର୍ କିଛି ନାଇଁ ହେଇ, ଇଥର ପିଆଜ ଅମଲ ଭଲ ହେଇଥିଲେ ତାକେ ସାଇତିକିନା ରଖିପାରିବା ବାଗି ଦରକାରୀ ସାମାନ ନାଇଁ ନ କି ଶୀତଳ ଭଣ୍ଡାର ବି ନାଇଁ ନ। ପିଆଜ ପଚିଯିବା ଡରନେ ଚାଷୀମାନେ ବିକ୍ରି ହେଇଯାଉ ଭାବିକିନା ଶାଗ ମାଛ ଡରନେ ବିକିବାକେ ମଜବୁର ହେଉଛନ୍। କାମ ନାଇଁ ଦେବାର ଜାତୀୟ ଉଦ୍ୟାନ ମିଶନ, ପିଆଜ ଲାଗି ନାଇଁ ନ ଶୀତଳ ଭଣ୍ଡାର, ଶାଗ ମାଛ ଦାମନେ ବିକୁଜ ଚାଷୀ, ଦଲାଲ ମାଲେମାଲ। କଳାହାଣ୍ଡି ଜିଲ୍ଲାର ଭିନ୍ ଭିନ୍ ବ୍ଲକ୍ନେ ଚାଷୀମାନେ ପିଆଜ ଚାଷ କରିଥିସନ୍। ଏପ୍ରିଲ ମେ ମାସ ବେଲ୍କେ ପିଆଜ ଉତ୍ପାଦନ ବେଶୀ ହେଇଥିସି, କିନ୍ତୁ ପିଆଜ ରଖ୍ବା ଲାଗି ନାଇଁ ନ ଶୀତଳ ଭଣ୍ଡାର, ସେଥିଲାଗି ମଜବୁରନ୍ କମ୍ ଦାମ୍ନେ ବିକ୍ବାକେ ବାଧ୍ୟ ହେଉଛେ ଚାଷୀ। ଜମିନେ ଦଲାଲମାନେ ଆସିକିନା କ୍ୱିଣ୍ଟାଲ ପିଛା 700 to 800 ଟଙ୍କାନୁ ବି କମ୍ନେ ପିଆଜ ନେଇଯାଉଛନ୍। ଅତ୍କା ଦିନ ରହିଲେ ପିଆଜ ଖରାପ ହେଇଯିବା ଡର ଲାଗି ଚାଷୀ ବି ଦେଇଦଉଛେ। ଜାତୀୟ ଉଦ୍ୟାନ ମିଶନ ବାଗିର ସରକାରଙ୍କର ଭିନ୍ ଭିନ୍ ଯୋଜନା ଥିଲେ ବି ଚାଷୀମାନେ କିଛି ଫାଇଦା ଉଠେଇ ନେଇ ପାରବା। ଶୀତଳ ଭଣ୍ଡାର ନାଇଥିବା ଲାଗି ଦୋକାନମାନଙ୍କୁ କିଲୋ 60 ଟଙ୍କା ନେ ବିକୁଥିବାର ଚାଷୀ ତାର ଦରକାର ପଡ଼ିଲେ କିଲୋ 70 ଟଙ୍କା ନେ କିଣିବାକେ ବାଧ୍ୟ ହେଉଛେ। ଶୀତଳ ଭଣ୍ଡାରଟେ ଥିଲେ ଟିକେ ଅତ୍କା ଦିନ ରଖି ଏତା କହେସନ୍ ଭବାନୀପାଟଣା ବ୍ଲକ ମାଦିଗୁଡ଼ାର ଚାଷୀମାନେ। ଆମର ପାଖରେ ଚାଷୀ ଯେନ୍ ବିକି ଯାଉଛୁଁ କମ୍ ରେଟ୍ରେ ବିକୁଛୁଁ, ବେପାରୀ ମାନେ ଯେନ୍ ଆସୁଛନ୍ କମ୍ ରେଟ୍ରେ ମାଗୁଛନ୍, ନାଇଁ ଦେଲେ ଆମେ କୁହି ବିଲି ଯିବା ଅନେକ କଥା ହେବ ବୋଲି ବାଧ୍ୟ ହେଇକରି ଆମେ ଦେବାକୁ ପଡ଼ୁଛେ। କିନ୍ତୁ ସରକାର ଯଦି ଆମକେ କେନ୍ ଶୀତଳ ଭଣ୍ଡାର ଗୋଟେ କି ନିଜେ ବି କିଣି ନେତେ ଟିକେ ରେଟ୍ ଦାମ ଦେଇକରି ବୋଇଲେ ଆମେ ଚାଷୀମାନେ ବହୁତ ସୁବିଧା ପାଇତୁ ଆର୍ ଉପକୃତ ହେତୁ। ଆଜ୍ଞା ମୋ ନାଁ ହେଉଛି ଲିଙ୍ଗରାଜ ରଣା, ହେଲେ ଆମେ ଚାଷ କରୁଛୁଁ ଦେଖିଲା ବେଳକୁ ଶ୍ରଦ୍ଧା ହେଉଛୁଁ, କେତେ ସାର ବିହନ କେତେ ପଇସା ଲାଗୁଛେ, ହେଲେ ଭୂତି ଦୁଃଖ ଠାନୁ ସବୁ ଲଗଉଛୁଁ, ଦେଖିଲା ବେଳକୁ ପାଣି ଟାଣି କରି କରୁଛୁଁ, ଦେଖିଲା ବେଳକୁ ଚାଷ ଦେଖିଲେ ଉନ୍ନତି ହେଇଛେ, ଇଟା ବିକିଲା ବେଳକେ ଦୁଇ ପଇସା ବି ନେଇ ଯିବାର 700-600 ବିକୁଛୁଁ। ଇଟା ସରକାର ଯଦି କୌଣସି ଶୀତଳ ଭଣ୍ଡାର ଗୋଟେ କରିଦେତେ ତାହେଲେ ଆମେ ସୁବିଧା ପାଇତୁ, କି କିଣିକରି ନେତେ ବୋଇଲେ ବି ସୁବିଧା ପାଇତୁ। ଇ ବରଷ କଳାହାଣ୍ଡି ଜିଲ୍ଲାରେ 3200 ହେକ୍ଟରରେ ପିଆଜ ଚାଷ ହେଇଥିଲା। ଅମଲ ସମୟରେ ଯଦି ସରକାର ଶୀତଳ ଭଣ୍ଡାରଟେ ଯୋଗାଇ ଦେତେ ବନେ ଚାଷୀ ବେଶ ଦୁଇ ପଇସା କମେଇ ପାରତେ। ଇଆଡ଼େ ଯେ ପିଆଜ ସାଇତିକିନା ରଖ୍ବା ଲାଗି 80 ବି ବେଶୀ ଘର ଯୋଗାଇ ଦେଇଥିବାର କହିଛେ ଉଦ୍ୟାନ ବିଭାଗ। ନା ପିଆଜ ଇଏ ପାଇଁ ଶୀତଳ ଭଣ୍ଡାର ପାଇଁ କିଛି ମାନେ ଇଏ କରାହେଇନି, ବ୍ୟବସ୍ଥା ହେଇନି। ଏଇଟା ଆମର ଲୋ କଷ୍ଟ ଓନିଅନ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ ଯଦି ଓପନ୍ ଏୟାର ସିଷ୍ଟମ୍ରେ ମାନେ 5-6 ମାସ ପର୍ଯ୍ୟନ୍ତ ସାଉତିକି ରଖିବା ପାଇଁ ଏ ବ୍ୟବସ୍ଥାଟା ହେଇଛି। ଆଉ ଅତ୍ୟାଧିକ ଯେଉଁ କୋଲ୍ଡ ଷ୍ଟୋରେଜ୍ ସେମିତି କିଛି ବର୍ତ୍ତମାନ ପ୍ରସ୍ତାବ କିଛି ନାହିଁ। ପ୍ରକୃତରେ ପିଆଜ ଯେତେବେଳେ ସାଙ୍ଗେ ସାଙ୍ଗେ ହାରଭେଷ୍ଟ ହେଇକିରି ତାକୁ ମାନେ ବିକିବାଟା ଠିକ୍ ନୁହଁ, ତା'ର ପ୍ରପର୍ କ୍ୟୁରିଂ ପରେ ତା'ର ଯେତିକି ଡ୍ରାଇ ହେଲା ପରେ ସେଟାକୁ ଦେବା କଥା। ଚାଷୀର ଦୁଃଖ ସବୁ ସମୟରେ ଲାଗି ରହୁଛି, କେତେବେଳେ ବର୍ଷା ତ କେତେବେଳେ ବର୍ଷାର ଅଭାବ। ଗାଁ ମାନକେ ଶୀତଳ ଭଣ୍ଡାରଟେ ଦେଲେ ପିଆଜ ଜହ ଦିନ ରଖିପାରତେ ଆର୍ ତାର ସାଙ୍ଗେ ଦୁଇ ପଇସା ବି ରୋଜଗାର କରିପାରତେ। କଳାହାଣ୍ଡିନୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ସମୟ ଗୋଟେ ବ୍ରେକ୍ ର। ବ୍ରେକ୍ ଉତାରୁ ସ୍ୱାଗତ। ଗରିବ ଲୋକମାନଙ୍କ ଲାଗି ସରକାରୀ ଯୋଜନା ପାଲଟିଛେ ସାତ୍ ସପନ୍, ନା ଜମି ଖଣ୍ଡେ ମିଳୁଛେ ନା ହିଁ ଘର।
ଝାଇଟ୍ ମାଇଟ୍ ଘରେ ବିତୁଛେ କଳାହାଣ୍ଡି ଜିଲ୍ଲା ଧରମଗଡ଼ କାଶିଭାଲ ଗାଁର ଶ୍ୟାମଘର ନାଙ୍କ ପରିବାରର ଜୀବନ। ବହୁତ ଥର ପ୍ରଶାସନକେ ଭେଟିକିନା ଘର ଖଣ୍ଡେକ ଲାଗି ଗୁହାରି କରିଥିବେ, ହେଲେ କିଏ ନାଇଁ ଶୁଣବାର। ଗାଁ ମୁଣ୍ଡେ ଥିବାର ଗୋଟେ ସରକାରୀ ଜମିନେ ଚାଲ ଛପର ଘର କରିକିନା ରହିଛନ୍। ଘର ଥିବା ଲୋକମାନଙ୍କେ ଘର ମିଳୁଛେ, କିନ୍ତୁ ନାଇଥିଲା ଲୋକକେ କିଛି ନାଇଁ ମିଳିବାର। ଶ୍ୟାମଘନ କହିଥିବାର ବେଳକେ ଜଲ୍ଦି ଜାଗା ସାଙ୍ଗେ ଆବାସ ଯୋଜନାରେ ସାମିଲ କରାଯିବା କଥା ଦେଇଛନ୍ ବିଧାୟକ। ତୁମେ ଯେତେବେଲେ କମାଲେ ଏତିକି ବେଲେ ଖୋଜେ ମୋର ପିଲା ଛୁଆ ପେନ୍ ମାରିଲେ ପୁରା ଡୁବି ଯାଉଛ ନା, ଆର ମୋତେ ସରକାର ବ୍ୟବସ୍ଥା ଗୋଟେ କର। ତାର ଜାଗା ପତ୍ର କିଛି ନାହିଁ ଆଜ୍ଞା, ବେଶୀ ଗୁଲଗୁଲାରେ ସେ ରହୁଛି। ତ ତାର ମେଜି ଆଜ୍ଞା ଅନ୍ୟ ଲୋକର ଖୋରିକିନା ମାରି ଯାଉଛେ, ସେ ଶ୍ୟାମ ଅନ୍ୟର ହଲିଆ ହେଇଛି ଆଜ୍ଞା। ତାର ପରିସ୍ଥିତି ଏମିତି ପଶୁଛି, ତାର ଭୁତି ଗଲେ ଚଳୁଛି ଆଜ୍ଞା, ନେଇ ଗଲେ ନାହିଁ ତାର ଘରେ ମଡ଼ ପଟେ ଦେଲେ ବି ଆଜ୍ଞା, ସେ ଘର ଖୋଉଛି ଯେ ଘର ଭାବି କରି ମଡ଼ ପଟେ ଦେଲେ ଆଜ୍ଞା ଖୋଉଛି, ନେଇ ଦେଲେ ଭୋକେ ବି ଶୋଉଛି। ଆଉ କେତେ ପରିସ୍ଥିତି ନେଇ ଆସୁ ଆଜ୍ଞା, ଲୋକର ବାସନ ଫାସନ ମାରି କରି ପୁଣି ଆସୁ, ମୋର ପିଲା ଛୁଆ କେତେ କଷ୍ଟ କରୁଛ ତ ଆଜ୍ଞା, ମୁଁ ପିଲା ଛୁଆ ଲାଗି ଝିଁ ବୁଲୁଛେ, ଲୋକ ଲିତା ବାସନ ମୁଠି କରି ଖୋଉଛେ ଆଜ୍ଞା। ମୋର ପୁଅ ମୁତ ମୁଣ୍ଡୁଆ ଗୁଣ୍ଡୁଆଟା ନିଜେ ମୁଇଁ ଏତେ କଷ୍ଟ କରୁଛେ ବେଲେ ମୋତେ ସରକାର କାହିଁକି ଜାଣିନି ପାର୍ବାର ଗରିବ ଲୋକ ବାରି କରି ଇଟା ପେନ୍ ମାରିଲେ ଆଜ୍ଞା, ଆମେ ଜରି ପତ୍ରକେ ହାତେ ବି ଧରିକରି ଥି ପାର୍ସୁଁ, ରାତି ସାରା ନେଇ ବି ଶୁଣା ଆଜ୍ଞା, ପିଲା ଟୁକି ଛୁଆ ପୁତା ସମେତ ସବୁ ବସିଥିସୁଁ। ଜିଲ୍ଲାନେ ରବି ଋତୁ ଧାନ କିଣା ଲାଗି ମଣ୍ଡି ଆରମ୍ଭ ହେଇଛେ, ହେଲେ ପନ୍ଦର ଦିନ ହେଲା ମଣ୍ଡି ନେଇ ଖୁଲବାର ଲାଗି ଧାନ ବିକ୍ରି ହେଇନେଇ ପାର୍ବା। ସିଆଡ଼େ ଧାନ ଅମଲ ହେଇଥିଲେ ବି ଚାଷୀକେ ଏବେ ତ ଟକନ୍ ନୁହେଁ ମିଲେ, ଯାହାକେ ନେଇକିନା ଚିନ୍ତାନେ ପଡ଼ିଛେ ପୁଇଁତଲା ଚାଷୀ। ଖୁଲବାର ନେଇ ମଣ୍ଡି, ମିଲବାର ନେଇ ଟୋକନ୍, ବିକ୍ରି ହେଇନେଇ ପାର୍ବାର ଧାନ, ହତାଶ ପୁଇଁତଲା ଚାଷୀ। ଗଲା ମାସ 17 ତାରିଖନେ ରବି ଋତୁ ଧାନ କିଣା ଲାଗି ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ପିପିଟା ପ୍ୟାକ୍ସ ଉଦ୍ଘାଟନ ହେଇଛେ, ହେଲେ ଏବେ ତ 15 ଦିନ ସରିଯାଇଥିଲେ ବି ମଣ୍ଡିନେ ଧାନ କିଣା ଆରମ୍ଭ ନେଇ ହୁଏ। ସିଆଡ଼େ ଏବେ ତ ଚାଷୀଙ୍କୁ ଟୋକନ୍ ବି ନେଇ ମିଲବାର, ଧାନ ଅମଲ କରିସାରିଲେନ ଚାଷୀ, କିଏ ଘରେ ରଖିଛେ ତ ଆର୍ କିଏ ମଣ୍ଡିନେ ଧାନ ଆଣିକିନା ପକେଇଛେ, ହେଲେ ବିକି ନେଇ ପାର୍ବାର ଧାନ। ଏନ୍ତାକି କେତେ ଚାଷୀ କାଗଜପତ୍ର ଦେଇଥିଲେ ବି ପଞ୍ଜୀକରଣରୁ ବଚିକିନା ଅଛନ୍, ଯାହାର ଲାଗି ଧାର କରଜ କରିକିନା ଚାଷ କରିଥିବା ଚାଷୀ ଏବେ ଚିନ୍ତାନେ। ଯେନ୍ ହାତକେ ଆମେ ଜୁଡ଼ୁଥିଲୁ ଧାନକେ ନୂଆଖାଇ ଦିନେ ଜୁହାର କରୁଥିଲୁ ଆମେ ମା ମାତା ବୋଲିକିରି, ସେଇ ହାତ ଯୁଡ଼ାଟା ଆମେ ଅଫିସର ମାନଙ୍କୁ ଏହା ଜୁହାର କରୁଛୁ, ଜୁହାର କରିକି ଥକିଗଲେ ବି ଆମ ରେଜିଷ୍ଟ୍ରେସନଟା ପାସ୍ ନେଇ ହେବାର, ଆର୍ ଆମେ ରେଜିଷ୍ଟ୍ରେସନ ସେମାନେ ସମ୍ବୋଧନା ଦେଉଛନ୍ତି ଯେ ହେଇଯିବ ଆପଣଙ୍କର ହେଇଯିବ, ବ୍ୟସ୍ତ କାହିଁ ହେଉଛନ୍ତି, ବ୍ୟସ୍ତ ଆମେ କେନ୍ତାକି ନେମୁ ଧାନ। ଆମେ ତାମାନେ ଧାନ ବୁଲିଲା ଠାନୁ 70 ଟଙ୍କା ଲେଖାନ୍ ପର୍ କିଲୋ ଦେଉଛୁ କେଜି, ତାର୍ପରେ ଧାନ ଆମେ ବିକୁଛୁ, ଆମେ ଇହାଦେ ଯଦି ଆମେ ରେଜିଷ୍ଟ୍ରେସନ ନେଇ ହେଲା ଆମେ ପର୍ କ୍ୱିଣ୍ଟାଲ 1000 ଟଙ୍କାରେ ବିକିମୁ। ଚାଷୀର ଧାନ ତ ପାଖାପାଖି 15 ଦିନ ଉପରେ ଜାନ ବାହାରବାରଟା, କିନ୍ତୁ ପ୍ରଶାସନର ଗଡ଼ବଡ଼ି ହେଉ, ଷ୍ଟାଫ୍ର ଡିଷ୍ଟର୍ବାନ୍ସ ହେଉ, ଯାହା ବି ହେଉ, ଚାଷୀ ହଇରାଣ ହେଉଛେ, ଧାନ ଆଜି ତକ ବିକି ନେଇ ପାର୍ବାର, ମଣ୍ଡି ଷ୍ଟାର୍ଟ ହେଇ ନେଇ ପାର୍ବାର। ପ୍ରଥମ କଥା, 2 ନମ୍ବର ଜିନିଷ ହେଉଛେ, ଗତ ଖରିଫ ଋତୁରେ ଯେତେ ଧାନ ବିକିଛନ୍ ସେମାନଙ୍କୁ ଅଖାବସ୍ଥା ପଇସା ବି ଦେବାର କଥା, ଯେନ୍ଟା ସରକାର ଦେଉଛେ କିନ୍ତୁ ବେଗରମାନେ ଖାଇ ଦେଉଛନ୍, ସେ ପଇସା ବି ଆଜି ତକ କେହି ନେଇ ପାଇବା। ସିଆଡ଼େ ଜିଲ୍ଲାନେ ଆଗୁଆ ଟାର୍ଗେଟ ଆସିଛେ, ହେଲେ ଦରକାର ହିସାବରେ କମ୍ ଟାର୍ଗେଟ ଆସିଥିବାର କହିବା ସାଙ୍ଗେ ସରକାର ଟୋକନ୍ ଦେଉଛନ୍, ସେଥିଲାଗି ଇଟାର ଉପରେ ଆମର କିଛି ହାତ ନାଇଁ ନ କହିଛନ୍ ସିଏସ୍ଓ। ଜଲ୍ଦି ଟୋକନ୍ ସମସ୍ୟାର ସମାଧାନ ହେଇଯିବା ବୋଲିକିନା କହିଛନ୍ ସିଏସ୍ଓ ବିକ୍ରମ ମାଝୀ। ଯାହାର ଅପଡେସନ୍ ହେଇଛି ସେମାନଙ୍କ ଟୋକନ୍ ଆସିବ, ଯାହାର ଅପଡେସନ୍ ଏବେ ତ ପ୍ରୋସେସ୍ରେ ଅଛି ନା, ଏବେ ଗଭର୍ଣ୍ଣମେଣ୍ଟ ଲେବର୍ରେ ପ୍ରୋସେସ୍ରେ ଅଛି, ଯେଉଁଟାକି ଅପଡେସନ୍ ହେଉଛି ନା, ଅପଡେସନ୍ 3-4 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ, ଗଭର୍ଣ୍ଣମେଣ୍ଟ ଲେବର୍ରେ ଅଛି, ଆମ ଭିତରେ ତ ନାହିଁ, ଗଭର୍ଣ୍ଣମେଣ୍ଟ ସେଟା ଅପଡେସନ୍ କରୁଛନ୍ତି। ଏଠି ହନ୍ତସନ୍ତ ହୋଇ ଚାଷୀ ନିଜର ଉପାର୍ଜନ କଲା ଧାନକୁ ଆଣି ନିଜ ଗୋଡାଉନରେ ଗଚ୍ଛିତ ରଖିଛି, ତେବେ କେତେ ଦିନ ଭିତରେ ଚାଷୀ ନିଜ ଉପାର୍ଜନ କଲା ଧାନ ବିକ୍ରି କରୁଛି ତାହା ଦେଖିବାକୁ ବାକି ରହିଲା। ଲୈସିହାରୁ ରାଧେଶ୍ୟା ଭାତି, ଅର୍ଗସ ନ୍ୟୁଜ୍। ବିପଦ ଅବସ୍ଥାନେ ଥିବାର କୁଠାଘର ଭାଙ୍ଗବାକେ ଦାବି। ସୁନ୍ଦରଗଡ଼ ଜିଲ୍ଲା ରାଜକାଙ୍ଗପୁର ସହରର ୱାର୍ଡ଼ନମ୍ବର 1 ବହୁତ ଦିନ ହେବା ଗୋଟେ 3 ମହଲା କୋଠାଘର ବିପଦ ଅବସ୍ଥାନେ ଅଛେ। ଘରେ କେନ୍ ନାଇଁ ରହୁଥିବାର ବେଲ୍କେ 3 ବରଷ ତଲେ ପୌରପାଳିକା ଘରକେ ଅସୁରକ୍ଷିତ ବୋଲିକିନା ଘୋଷଣା କରିଥିଲେ। କୁଠାଘର କେତେବେଳେ ବି ଭୁଷୁଡ଼ି ପଡ଼ବା ଭାବିକିନା ସେ ପାଶେ ରହୁଥିବା ଲୋକମାନେ ସବୁବେଳେ ଡରିକିନା ରହୁଛନ୍। ଆଗକେ ବର୍ଷା ଦିନ ଆସ୍ବା ଲାଗି ପ୍ରଶାସନ ଜଲ୍ଦି ଏ ଉପରେ ନଜର ଦେଉନ୍ କହିଛନ୍ ସେନର୍ ଲୋକେ। ଇଆଡ଼େ ଯେ ତାଙ୍କର ପାଖେ ଏଇ ବାବଦନେ ଅଭିଯୋଗ ଅଛେ, ଘର ମାଲିକକେ ଯୋଗାଯୋଗ କରିଥିଲେ କିନ୍ତୁ କିଛି ଉତ୍ତର ନେଇ ମିଲବାର,
କହିଛନ୍ ସେନର୍ ଲୋକ ଏଫ୍ଆଇଆର୍ କରିଛନ୍ ଆର୍ ଜଲ୍ଦି ପଦକ୍ଷେପ ନିଆଯିବା କହିଛନ୍ ରାଜଗାଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ये जो बिल्डिंग के नीचे जो हम जो खड़े हैं इसके सामने में मेरा घर है और ये बिल्डिंग अभी कुछ दिन पहले हवा तूफान जब चला था तो बड़ा बड़ा ऊपर से मतलब टुकड़ा सब गिर गिर करके कई आदमी यहाँ पर में चोट लगने से बचा, एक दो आदमी को चोट भी आया। तो ये बिल्डिंग कब गिर जाएगा, अभी हवा तूफान का सीजन आ गया है, बारिश का मौसम आ रहा है और हम लोग को इससे डर है। बहुत असुविधा पड़ी जाइए, सब बेले भंगा भंगी होते बेले कौन लोक मैंने हे चिंता नहीं न बिल्डिंग पड़ीज बिल्डिंग कि देखु ना मालिक गुरा भी देखु ना म्यूनिशिपाली तीन वर्ष है कहुची सब चलुची कि भंगा भंगीटा हबार ना। गोटे कले स्थानीय बासिंदा आम पाखे अभियोग करते तालकीपुर जो असुरक्षित कोठाटी अच्छी पूर्वर आम कनसेप डिक्लेयर कर 2019 मसीह से घर ओनर को मतलब चिठी कराइला कि आप घर टी डिमोलिश कर बर्तमान से घर कहीं रो ना तथापि स्थानीय बासिंदा को अभियोग कर घर ओनर संगे फोन में कथी एवं सी मत कही जेहेतु जॉइंट प्रॉपर्टी आम निज भितर बस आलोचना कर तार गोटे किसी समाधान कर कितु से आज पर्यंत मत दिन समय मांगे कि आज से किसी रेस्पंड नक मो स्थानीय थाना नाँ एतला दायर कर से जेहेतु से लोकर जीवन से प्रभाव पक पसबिलिटी अच्छी तेनाली नोटिस को आनी स्थानीय थाना ना समय गोटे ब्रेक र ब्रेक उतारू स्वागत। ବୌଦ୍ଧ ଜିଲ୍ଲାନେ ସଭେ ବରଷ ଭଲ କେନ୍ଦୁପତର ଭାରିଥିସି, କେନ୍ଦୁପତରନୁ ବରଷ ବରଷ ଧରିକିନା କୋଟି କୋଟି ଟଙ୍କାର ରାଜସ୍ୱ ଦେଉଛେ ବୌଦ୍ଧ ଜିଲ୍ଲା। ଏତ୍କି ବେଲ୍କେ ଜିଲ୍ଲାର କେନ୍ଦୁପତର ତୁଲାଲିମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ ଆଣିଛନ୍। ଆସନ୍ ଦେଖୁନ ଏଇ ରିପୋର୍ଟ। ବୌଦ୍ଧ ଜିଲ୍ଲାନେ ଇହାଦେ ଚାଲିଛେ କେନ୍ଦୁପତର ତୁଲା କାମ। କେନ୍ଦୁପତର ତୁଲି ଗରିବ ଲୋକମାନେ ଦି ପଇସା କମେଇଥିସନ୍। ଏତ୍କି ବେଲ୍କେ କଣ୍ଟାମାଲ ବ୍ଲକର ଚାରିଟା ରେଞ୍ଜରେ ପତର ତୁଲାଲିମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ କେରିଥି କୁଡ଼େରା ପତର ରହିବାର କଥା। ଏତ୍କି ବେଲ୍କେ ବିଭାଗୀୟ କର୍ମଚାରୀ ତୁଲାଲିମାନଙ୍କେ 24-25 ପତର ରଖବାକେ ବାଧ୍ୟ କରୁଛନ୍, ଯେନ୍ନେ 5 ପତର ଜହ ଦେଇକରି ଶୋଷଣର ଶିକାର ହେଉଛନ୍ ତୁଲାଲିମାନେ। ହିସାବ ଦେଖିଲେ ତୁଲାଲିମାନେ ଜହ 600 ପତର ଦେଇ ଶୋଷଣର ଶିକାର ହେଉଛନ୍। ତୁଲାଲିମାନେ ଯେତ୍କି ଖଟୁଛନ୍ ସେ ହିସାବ ନେ ମୂଲ ନେଇ ପାଇପାରବା। ଅଲଗାଡ଼େ ବିଭାଗୀୟ ଅଧିକାରୀ ଆରୁ କର୍ମଚାରୀ ଲାଭ ଉଠାଉଥିବା ବେଲ୍କେ ତୁଲାଲିମାନେ ଶିକାର ହେଉଛନ୍। ଛୁଆପିଲା ସବୁ ସମସ୍ତେ ଲାଗିକି କାମ କରାହଉଛେ, ସବୁ ସବୁ ଯାକ ମିଶିକି କାମ କରୁଛେ, ଯେହେତୁ ପରିଶ୍ରମକେ ପଇସା ଟିକେ ନେଇ ହେବ ଲାଭଟା। ଛାତା ପାଣି ବୋତଲ ବସ୍ତା ପତର ସବୁ ଦେଖିଲେ ସାର୍ ଟିକେ ସୁବିଧା ହେଲା। ଘଣ୍ଟା ବେଳେ ସକାଳୁ ଘରକୁ ଆସୁଁ, 9:00 ବଜେ ଆସିକିରି ଆସିକି ବନା ଅସନା କରିବି, ଘଣ୍ଟା 4 ବଜେ ଆସିକି ବିବାହ ଯାଇଛୁ। ମାନେ କାମ ଅନ୍ଧା ଆମେ ଅନ୍ଧାରୁ ଯାଇସୁଁ, କାମ କବାର ସବୁ କରିକିରି ଆର୍ ପତ୍ର ଧରିକିରି ଆଲୋ ବାନ୍ଧିକିରି ବିକିଆସୁଁ, ଆର୍ କିଛି ଲାଭ ମିଳିବାରନି ଆମକୁ, ଆର୍ ଛତା ଜୁତା କିଛି ବି ଦେବାରନି, ବସ୍ତା ଫସ୍ତା ଆରୁ ପଇସା ରେଟ୍ ଟିକେ ବଢ଼ତା ବଲେ ଆମକୁ ଭଲ ହେତା, ଆମକୁ ନାଇଁ ପୋଷାବାର କିଛି, ଆମକୁ ଆର୍ ଟିକେ କାଣା ସୁବିଧା ସୁଯୋଗ କରତା ବଲେ ଆମେ ଟିକେ ସଜ ରହିତୁ, ଆମେ ଟିକେ ଭୁକା ଦୁଃଖ ହେଇଯାଉଛୁ ଆଜ୍ଞା। କଣ୍ଟାମାଲ ବ୍ଲକର କେନ୍ଦୁପତର ବିଭାଗ ନେ ସବେ ବରଷ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବା ଲୁକେ କହେସନ୍। ସରକାରୀ ନିୟମତି ଅଛେ 2 ଥରେ ଚପଲ ଦେବାର କଥା, ହେଟା ବି ନେଇ ମିଲ୍ବା। କେନ୍ଦୁପତର ତୁଲାଲିମାନ୍କେ ଯେନ୍ ସରକାରୀ ସୁବିଧା ମିଲ୍ବାର କଥା ସେନୁ ବି ବଞ୍ଚିତ ଅଛନ୍। ଏ ଘଟଣା ଉପରେ କଣ୍ଟାମାଲ କେନ୍ଦୁପତର ରେଞ୍ଜ ଅଧିକାରୀ କହିଛନ୍, ତୁଲାଲିମାନେ ଭଲ ପତର ନେଇ ଦେବାନୁ ଗୋଟେ ଦୁଇଟା ଅଟକା ନିଆଯାଉଛେ, ହେଲେ ଆମେ କାହାକେ ବାଧ୍ୟ ନି କରବା କହିଛନ୍ ରେଞ୍ଜ ଅଧିକାରୀ। ଗଭର୍ଣ୍ଣମେଣ୍ଟ ବେଶୀ ଲାଭ ପାଉଛନ୍ ତ ଆମେ ତୁଲାଲି ମାନେ କିଛି ନାଇଁ, କିଛି ଲାଭ ନାଇଁ ପାଇପାରବାର, ବହୁତ ଖରାରେ ଆମେ ଘାଣ୍ଟି ହେଇକିରି ବହୁତ ତାପରେ ପରିଶ୍ରମ ପଡ଼ୁଛେ ବି, ସେନୁ ଆଣିକିରି ପତର ତୁଲିକରି ଘରେ ବନ୍ଧାବୁନ୍ଧି କରିକିରି ବହୁତ ବସିକିରି କାମ କରବାକେ ପଡ଼ୁଛେ, ବହୁତ ମେହନତ କରା ପଡ଼ୁଛେ କାମରେ, ଆର୍ ଟିକେ ଧରି 2 ଧରି ଅଧିକା ଧରି ବଢ଼ାତେ ବଲେ ତମର ଭଲ ହେଇପାରତା। ସରକାରଙ୍କ ନିୟମ ଅନୁସାରେ ଆମେ 20 ପତ୍ର ଆମେ ଭଲ ଭଲ ବିଡ଼ିଓ ପୁଞ୍ଜି ପତ୍ର ଆମେ 20 ପତ୍ର ନେବା ପାଇଁ କହୁଛୁ, କିନ୍ତୁ ସେମାନେ ସେଥିରେ 20 ପତ୍ର ବିଡ଼ିଓ ପୁଞ୍ଜି ପତ୍ର ଦେବାକୁ ସମର୍ଥ ହେଉଛନ୍ତି,
ଏବଂ ତା ଭିତରେ ସେମାନେ ମାତା ଫଟା ଟିକିଲି ବିଭିନ୍ନ ପ୍ରକାର ବିଡ଼ିଓ ଅନୁପଯୋଗୀ ପତ୍ର ଦେଉଛନ୍ତି, ସେଥିପାଇଁ ଆମେ ତାକୁ ଆଉ ଦୁଇ ପତ୍ର ଅଧିକା ଦେବା ପାଇଁ ଆମେ ତାକୁ କହୁଛୁ। ଆମେ ପାଞ୍ଚଟା ପତ୍ର କହିଲେ କମ୍ ଲାଗୁଛେ, ଯୁଡ଼ି କରି ଦେଖିଲେ କେତେ ନି କେତେ। ଦିନକେ 600ଟା ଜହ ପତର ବି ଦେଉଛନ୍ ତୁଲାଲି ମାନେ, ଆରୁ ଶୋଷଣର ଶିକାର ହେଉଛନ୍। କେବେ ଏମାନଙ୍କର କଥା ସରକାର ଶୁଣିବା ଆରୁ ସୁବିଧା ସୁଯୋଗ ଯୋଗାଇ ଦେବା ଇଟାକେ ଚାହିଁ କରି ବସିଛନ୍ ତୁଲାଲି ମାନେ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଦିନକେ ଦିନ ଗାଁ ମୁହାଁ ହେଲାନ କରୋନା, ସହରନୁ ବେଶୀ ଗାଁ ମାନକେ ସଂକ୍ରମିତ ଚିହ୍ନଟ ହେଉଛନ୍। ଗାଁନେ କେନ୍ତା ସଚେତନତାକେ ବଢ଼ାବେ ସେଥିଲାଗି ବି ସରକାର ଚିନ୍ତା ନେ। ଗାଁ ମାନକେ ସଚେତନ ଆର୍ ସେନ ଲୋକମାନଙ୍କର ଦିପା କଥା ବୁଝିବା ଲାଗି ଗଲା 24 ତାରିଖନୁ ଅଙ୍ଗନବାଡ଼ି ଆର୍ ଆଶା ଦିଦିମାନଙ୍କେ କାମନେ ଲଗେଇଥିଲେ ସରକାର। ସବେ ଅଙ୍ଗନବାଡ଼ି ତ କାମ କରୁଛନ୍, ହେଲେ କିଛି ନୂଆ ଢଙ୍ଗନେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ ଅଙ୍ଗନବାଡ଼ି କର୍ମୀ ଦିଦି ଛାୟା ମହାନନ୍ ଗୀତନେ। ଲୋକମାନଙ୍କୁ କରୋନା ସଚେତନତା କରିକିନା ସେ ଏବେ ଚର୍ଚ୍ଚା ନେ। ସୁବର୍ଣ୍ଣପୁର ଜିଲ୍ଲା ସିଂହଭାଲି ଗାଁନୁ ଦେଖମା ଏଇ ରିପୋର୍ଟ। ମେଗାଫୋନରେ ଶୁଭୁଛେ ଗୋଟେ ଶବଦ, ଗାଁ ମଝିନେ ଗୀତ ଗାଇ ଗାଇ ଚାଲିଛନ୍ ଅଙ୍ଗନବାଡ଼ି ଦିଦି। ଇଟା କେନ୍ ଯାତ୍ରା କି କେନ୍ସି ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଚାର ନାଇଁ, ସେ କରୋନାର ସେକେଣ୍ଡ ଲହରନେ ସଚେତନ ରହିବା ଲାଗି ଗୀତ ଗାଇକିନା ବାର୍ତ୍ତା ଦେଉଛନ୍ ଅଙ୍ଗନବାଡ଼ି କର୍ମୀ ଦିଦି ଛାୟା ମହାନ। ସକାଳ ହେଲେ ଘରୁ ଦରକାର ସାମାନ ଧରିକିନା ବାହାରି ଯାଏସନ୍ ଗାଁ ଭିତରକେ। ଗାଁ ଭିତରକେ ଗୀତ ଗାଇ ଗାଇ ସରଳ ଭାଷାନେ ଲୋକକୁ ବୁଝାବାର ସାଙ୍ଗେ ଘର ଘର ବୁଲିକିନା ଲୋକମାନଙ୍କର ସ୍ୱାସ୍ଥ୍ୟ ବାବଦନେ ବି ବୁଝୁଛନ୍। କାମ ନାଇଁ ଥିଲେ ଘରୁ ନାଇଁ ବାହାର, ଜରୁରୀ କାମ ଥିଲେ ମାସ୍କ ପିନ୍ଧିକିନା ଘରୁ ବାହାର, ସାବୁନରେ ହାତ ଧୋଇବାର ସାଙ୍ଗେ ସାନିଟାଇଜର ବି ବ୍ୟବହାର କର। ଏସବୁ କରୋନା ନିୟମକେ ଗୀତନେ ବୁଝାଉଛନ୍ ଲୋକମାନଙ୍କେ। ଜ୍ୱର ଖାସି ହେଲେ ସାଙ୍ଗେ ସାଙ୍ଗେ ଆମକେ ସୂଚନା ଦିଅ ବୋଲିକିନା ବି କହୁଛନ୍। ତାଙ୍କର ଏନ୍ତା ସଚେତନତାକେ ସବେ ମାନବାର ସାଙ୍ଗେ ବନେ ପ୍ରଶଂସା ଭିଲ୍ କରିଛନ୍। ସିଂହଭାଲି ଗ୍ରାମର ଛାୟା ମହାନନ୍ ଅଙ୍ଗନବାଡ଼ି ଦିଦି ଭଲ୍ ଇଡ଼ା ଦଉଛନ୍, କରୋନା ପାଇଁ ଘର ଘର ବୁଲୁଛନ୍, ଆଉ ପ୍ରତିଦିନ ସବୁଦିନ ଘର ଘର ବୁଲିକରି ଠିକ୍ ହିସାବରେ ଧାରଣା ଦଉଛନ୍। ଠିକ୍ ହିସାବରେ ତୁମେ ସଚେତନ ହେଇକିରି ରୁହ, ଆମର ଗାଁକେ ଯେମିତିକିରି କରୋନା ନେଇ ଆସି। ତାପରେ ଗୀତ ବି ଗାଇକିରି ବୁଲୁଛନ୍, ହାତ ଧୁଅ, ତାପରେ ସାନିଟାଇଜର ହାତ ଧୁଅ, ମାସ୍କ ପିନ୍ଧିକିରି ଘରୁ ବାହାର ବୋଲି ସବୁଦିନ ଗାଁରେ ବୁଲିକିରି ଭଲ ଇଟା ପୁରା ଜ୍ଞାନ ଦେଉଛନ୍। ଆମର ଗାଁ ଅଙ୍ଗନବାଡ଼ି ଦିଦି ଘର ଘର ଆଉଛନ୍, ସାଗୁନରେ ଧୁଅ, ମାସ୍କ ପିନ୍ଧ, ସାବଧାନରେ ରହ। ବାଙ୍କିଶାଲ କୋଭିଡ୍ ମେଡିକାଲକୁ ପ୍ରତାପ ଷଡ଼ଙ୍ଗୀ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ସିଧା ପ୍ରସାରଣ, ସେ ଯାଇକି ସେଇଠି ସ୍ଥିତି ପରଖିଛନ୍ତି। ନୂଆଖାଇ ଏକ୍ସପ୍ରେସ୍ କେନୁ ରଖମା ଜୁହାର।